ବିବାଦ ଓ ବିରୋଧ ଆଗରେ ନଇଁଲେ ସରକାର, ସ୍ଥଗିତ ରହିଲା ଏକାମ୍ର କାନର ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶ। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନର ମୋଟ 26 ଏକର ଜମି ଭିତରୁ 20 ଏକରରୁ ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଓ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା।